ଅକାମା ଗୋଇ ପାନଗୁଆ ଥୋଇ ତୋ ପାନଗୁଆ ତୋର ମାସକ ଯାକେ ଧର୍ମ ମୋର। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ନିଜ ନିଜ ଘରେ ରହି ସମସ୍ତେ ସେଲିବ୍ରେଟ କରୁଥିବେ। ହାଇ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ବ୍ଲଗ୍। ଜୟ ମା ନାରାୟଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିନେବା। ସବୁ ନିତ୍ୟକର୍ମ ସାରି ଦୁଇ ପାପୀ ଆତ୍ମା ଡଙ୍ଗା ଭସେଇବାକୁ ବର୍ତ୍ତମାନ ଚାଲିଲେ। କାରଣ ଯାହା ବି ସେମାନେ ପାପ କରିଛନ୍ତି ଭାବୁଛନ୍ତି ହୁଏତ କିଛି ପୁଣ୍ୟ କରିଦେଲେ ସେମାନେ ସ୍ୱର୍ଗବାସୀ ହେଇଯିବେ। ଯେମିତିକି ମୋ ସ୍ୱାମୀ କହିଲେ, ସକାଳୁ ଉଠି ବୋଉଙ୍କର ମୋର ଗାଧେଇ ସବୁ ନିତ୍ୟକର୍ମ ସାରି ଭୋର 3ଟାରୁ ଉଠିକି ନିତ୍ୟକର୍ମ ସାରି ଆମର ପ୍ରାଚୀନ କାଳରୁ ଏଇଟା ଅଛି ଡଙ୍ଗା ଭସେଇବା ସମସ୍ତେ ସୂର୍ଯ୍ୟ ନ ଉଦୟବା ଆଗରୁ ଆମେ ଏବେ ଚାଲି ଯାଇଛୁ ବୋଉଙ୍କର ମୋର ସୂର୍ଯ୍ୟ ନ ଉଦୟ ପୂର୍ବରୁ ଆମେ ଏବେ ଯାଇଛୁ ଡଙ୍ଗା ଭସେଇବା ପାଇଁ। ଦେଖିପାରୁଥିବେ ବୋଉ ଏଠି ସଜାଡ଼ିକି ଏଠି ଦେଖନ୍ତୁ ଡଙ୍ଗା ଭସେଇ ସାରିଲେଣି, ଡଙ୍ଗା ଭସଉଛନ୍ତି। ମୋତେ ବହୁତ ଭଲ ଲାଗେ କାର୍ତ୍ତିକ ମାସଟା, କାହିଁକିନା କାର୍ତ୍ତିକ ମାସରେ ସବୁଠୁ ଶ୍ରେଷ୍ଠ ମାସ ହେଲା ଆମର କାର୍ତ୍ତିକ ମାସ। ସବୁ ମାସ ଭିତରୁ ପୁଣ୍ୟ ମାସ ବି ତାକୁ କୁହନ୍ତି। ଆଉ ମୋତେ ତ ବହୁତ ଭଲ ଲାଗେ କାର୍ତ୍ତିକ ମାସଟା, ବହୁତ ଖୁସି ଲାଗେ। ଠାକୁରଙ୍କୁ ଡାକନ୍ତି, ଠାକୁର ନିଶ୍ଚିନ୍ତ ଆପଣଙ୍କ କଥା ଶୁଣିବେ। ଆଉ ସମସ୍ତେ ଆଶା କରୁଛି ସମସ୍ତେ ନିଜ ଫ୍ୟାମିଲିକୁ ନେଇକି ଡଙ୍ଗା ଛାଡ଼ିବାକୁ ଯାଇଥିବେ ଆଉ ଖୁସି ମନାଉଥିବେ। ଦେଖିପାରୁଥିବେ ଆମେ ଯାଉଛି ଗାଡ଼ି, ଆମର ଯେଉଁ ବାରିପଟେ ଗାଡ଼ିଆ ଅଛି ଆମେ ସେଇ ଗାଡ଼ିଆରେ ହିଁ ଆମେ ଏଠି ଭସେଇଲୁ। ବୋଉଙ୍କର ମୋର ଡଙ୍ଗା ଭସଉଛୁ। ତାପରେ ମୁଁ ଚାଲିଗଲି ଡଙ୍ଗା ଭସେଇବା ପାଇଁ, ମୁଁ ବି ଭସେଇଛି। ତାପରେ ମୁଁ ଆସିଲି ଘରକୁ, ଘର ପାଖରେ ବି ଆମେ ଡଙ୍ଗା ଭସେଇବା। ଦେଖିପାରୁଥିବେ ମୁଁ ଘର ଠାକୁରଙ୍କ ପାଖକୁ ଗଲି, ଟିକେ ଲଗେଇଦେଲି ଧୂପ, ଠାକୁରଙ୍କୁ ମୁଣ୍ଡିଆ ମାରି ଏବେ ଆମେ ବାହାରି ଗଲୁ ମନ୍ଦିର। ଫାଷ୍ଟ ଗଲୁ ଆମେ ଆମ ଗାଁ ମନ୍ଦିର ତ୍ରିନାଥ ପ୍ରଭୁଙ୍କ ପାଖକୁ। ଦେଖିପାରୁଥିବେ ଆମେ ଯାଉଛୁ, ବହୁତ ଅନ୍ଧାର ଅଛି, ଯେହେତୁ ଆମେ ଭୋରୁ ଯାଉଛୁ ବହୁତ ଅନ୍ଧାର ଅଛି, କିନ୍ତୁ ବହୁତ ଲୋକମାନେ ବି ଦେଖିପାରୁଥିବେ ସମସ୍ତେ ଆସିଛନ୍ତି। ମୁଁ ଏଠି ଠିଆ ହେଇଛି, ମୁଁ ଯାଉଛି ମନ୍ଦିର ଭିତରକୁ ଯାଇକି ଦୀପ ଲଗେଇ ସାରିକି ଏବେ ଆମେ ବାହାରି ଗଲୁ ମା ନାରାୟଣଙ୍କ ପାଖକୁ। ଦେଖିପାରୁଥିବେ ମାଆଙ୍କ ପାଖକୁ ଗଲେ ଏମିତି ଲାଗେ ଯେମିତି ସବୁ ଦୁଃଖ ଟେନସନ୍ ସବୁ ତାଙ୍କ ମୁହଁ ଦେଖିଲେ, ଗୋଟେ ଥର ତାଙ୍କ ମୁହଁ ଦେଖିଲେ ସବୁ ପଳାଏ। ଆଉ ତାଙ୍କୁ ଯାହା ଡାକିଥିବ ହୃଦୟରୁ ସେ ନିଶ୍ଚିନ୍ତ ଆପଣଙ୍କୁ ଦିଅନ୍ତି। ମୁଁ ବହୁତ ମାନି ମୋ ଠାକୁରଙ୍କୁ, ଆମ ଗାଁ ଠାକୁରଙ୍କୁ, ମାଆଙ୍କୁ ଏବେ ଆମେ ଦର୍ଶନ କରି ଆମେ ଏବେ ବାହାରି ଗଲୁ ମା ମଙ୍ଗଳାଙ୍କୁ ଦର୍ଶନ କରିବାକୁ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ ମୁଁ ଗଲାବେଳକୁ ରାସ୍ତାରେ କେହି ନଥିଲେ, ଆମେ ବୋଉଙ୍କର ମୋର ଯାଉଥିଲୁ। ମୁଁ କହିଲି ଲୋକ କେହି ନଥିବେ ମନ୍ଦିରରେ, କାହିଁକିନା ଏତେ ଭୋରୁ କିଏ ଆସିବ। କିନ୍ତୁ ସେଠିକି ଯାଇକି ଦେଖିଲା ବେଳକୁ ସବୁ ବହୁତ ଲୋକ ଥିଲେ, ସମସ୍ତେ ମାଆଙ୍କୁ ଦର୍ଶନ କରିବାକୁ ଆସିଥିଲେ। ଏଠି ବୋଉ ଦେଖନ୍ତୁ ଯାଇକି ଦୀପ ଲଗେଇକି ବୋଉଙ୍କର ମୋର ମୁଣ୍ଡିଆ ମାରି ମାଆଙ୍କୁ ଏବେ ଆମେ ଚାଲିଗଲୁ ପ୍ରଭୁ ଶିବଙ୍କୁ ଦର୍ଶନ କରିବାକୁ। ଯେହେତୁ କାର୍ତ୍ତିକ ମାସ ଡଙ୍ଗା ପୂର୍ଣ୍ଣିମା, ଆମେ ଏବେ ବାହାରିଗଲୁ ପ୍ରଭୁ ଶିବଙ୍କୁ ମୁଣ୍ଡିଆ ମାରି ଦର୍ଶନ କରିବା ପାଇଁ। ଆପଣମାନଙ୍କୁ ଗୋଟେ କଥା କହିବି, ମୁଁ ମନ୍ଦିରକୁ ଗଲେ ମୋତେ ବହୁତ ଭଲ ଲାଗେ, ଶାନ୍ତି ଲାଗେ। ଟେନସନ୍ ଯେତେ ଥାଏ ମୁଣ୍ଡରେ ସେ କିଛି ନଥାଏ, କିନ୍ତୁ ଠାକୁରଙ୍କୁ ଦେଖିଲେ ସବୁ ଦୁଃଖ ଟେନସନ୍ ସବୁ ଭୁଲିଯାଏ। ମୁଁ ସବୁ ଠାକୁରଙ୍କୁ ଦେଖି ସବୁ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଲି। ମୋ ଫ୍ୟାମିଲିକି ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆଉ ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର ଭାବରେ ସଜା ହେଇଛି। ଏଠି ମୁଁ ବୋଉଙ୍କର ମୋର ଦୀପ ସଜାଡ଼ୁଛୁ ଠାକୁରଙ୍କ ପାଖରେ ଲଗେଇବା ପାଇଁ। ମୁଁ କେବେ ବି ମନ୍ଦିର ଭିତରକୁ ଏମିତି ଭିଡ଼ିଓ କରିନଥିଲି। ଯାଇକି ମୁଁ ଏଠି ଦେଖନ୍ତୁ ଆମ ନନା ବର୍ଣ୍ଣନା ମୋର ହେବେ ବଡ଼ ଶ୍ୱଶୁର ପ୍ରଭୁଙ୍କୁ ମୁଁ ମୁଣ୍ଡିଆ ମାରି ପାଦୁକ ପାଇ ଏବେ ମୁଁ ଚାଲିଗଲି ପ୍ରଭୁ ଗଣେଶ ଆଉ କାର୍ତ୍ତିକଙ୍କୁ ମୁଣ୍ଡିଆ ମାରି ମା ପାର୍ବତୀଙ୍କୁ ଦର୍ଶନ କରି ଦୀପ ଲଗେଇ ମୁଁ ଏଠି ମୁଣ୍ଡିଆ ମାରିକି ଏବେ ଦେଖିପାରୁଥିବେ ବାହାରୁ କେତେ ବଢ଼ିଆରେ ଡେକୋରେସନ୍ ହେଇଛି ଆମ ମନ୍ଦିର। ଆଉ ମୁଁ ଆସିଲା ବେଳକୁ କେତେ ରାତି ବେଗ ଦେଖାଉଥିଲି, ଏବେ ଭୋର ହେଇ ଆସିଲାଣି, 5:30 ହେଇଗଲାଣି। ଏବେ ଦେଖିପାରୁଥିବେ ମୁଁ ଏଠି ସବୁ ଦେଖାଉଛି, ଭିଡ଼ିଓ କରୁଛି, କେତେ ବଢ଼ିଆ ଲାଗୁଥିଲା ମୋତେ। ବୋଉଙ୍କର ମୋର ଏଠି ମନ୍ଦିର ଭିତରେ କରୁଛୁ। ଏବେ ଆମେ ଭୋଗ କରି ଆସିଗଲୁ, ପ୍ରଭୁଙ୍କୁ ଦର୍ଶନ କରି ମୁଣ୍ଡିଆ ମାରି ମନସ୍କାମନା ପ୍ରଭୁଙ୍କୁ ମାଗି ଆମେ 2 ଜଣ ଏଥର ବାହାରି ଗଲୁ ଘରକୁ ବୋଉଙ୍କର ମୋର। ଏବେ ଦେଖନ୍ତୁ ଭୋରୁ ହେଇଗଲାଣି, ଆମେ ଆସିଥିଲୁ ପୁରା ବହୁତ ଅନ୍ଧାର ଥିଲା। ଏବେ ମୁଁ ଘରକୁ ଆସି ବୋଉ ଏବେ ଠାକୁର ପୂଜା, ଏଠି ମୁଁ ଯାଉଛି ମା ବୃନ୍ଦାବତୀ ପାଖକୁ ମୁଣ୍ଡିଆ ମାରିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବୋଉ ଚିତା ପକାଇଛନ୍ତି। ଏଠି ମାଆଙ୍କୁ ମୁଣ୍ଡିଆ ମାରି ଆଉ ଚାଲିଗଲି ଘର ଠାକୁରଙ୍କୁ ମୁଣ୍ଡିଆ ମାରିଲି। ଠାକୁରଙ୍କୁ ମୁଣ୍ଡିଆ ମାରିକି ମୁଁ ଏବେ ରାଗିଗଲି ରୋଷେଇ ପ୍ରିପାରେସନ୍ରେ। ଆମର ଆଜି ହେଇଥିଲା ଭାତ, ଡାଲମା, ଶାଗରାଇ, ଖଟା, ଆମେ ସବୁ କରିକି ଏବେ ଠାକୁରଙ୍କଠୁ ଲଗେଇକି ପୂଜା କରିକି
आम ए बोर मोर मत बहुत जोर भोक कला मुझे बोह चलतु आम दी जन ए खाई सारा बेलू मो स्वामी आसिले खाया देली खाया देकी आम टे गलु रेस्ट करने रेस्ट करके मुझे बाहरी गली दुकान आज एतिकी आपन को जदि मो वीडियोटा पसंद लगुच प्लीज लाइक शेयर एंड सब्सक्राइब लव यू ऑल थैंक यू फॉर वाचिंग प्लीज फॉलो फॉर मोर जय मां नारायणी जय मां नारायणी जय मां नारायणी।